ଗୋଟିଏ କଥା କେବଳ କହି ଯାଉଛି, ବିଭୁ ଭାଇ ଏଠି ଏମ୍ପି ହେବ, ପ୍ରଧାନମନ୍ତ୍ରୀ କିଏ ହେବେ? କିଏ ହେବେ? ଏଇଠି ମୋ ରାଜଶ୍ରୀ ନାନୀ ଏମ୍ପି ହେଲେ, ଗତ ଥର ତ କିଛି କଲା ନାହିଁ, ମୁଁ ଦେଖୁଥିଲି ନାନୀକୁ, ନାନୀରେ ଭଲ ଲୋକ, କିନ୍ତୁ ନାନୀ କହୁଥିଲା କ'ଣ? କିଛି ତ କହୁନଥିଲା। ଆଚ୍ଛା କୁହ, ଏ ନାନୀ ଜିତିଲେ ପ୍ରଧାନମନ୍ତ୍ରୀ କିଏ ହେବ? କିଏ ପ୍ରଧାନମନ୍ତ୍ରୀ ହେବ? କିଏ ପ୍ରଧାନମନ୍ତ୍ରୀ? କେହି ନାହିଁ। କିଏ କେହି ନାହିଁକୁ ଦେବା ନା ନବୀନ ନରେନ୍ଦ୍ର ମୋଦିକୁ ଦେବା? କେହି ନାହିଁ ନା ମୋଦୀ, କେହି ନାହିଁ ନା ମୋଦୀ। ବିଭୁ ଭାଇକୁ ଆପଣମାନେ ଆଶୀର୍ବାଦ କରିବେ, ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବେ। ମୋଦୀ କହିକି ଯାଇଛନ୍ତି, ଜଣେ ଭାଇନା ଏବେ ଉଲ୍ଲେଖ କରିଲେ ଯେ ଓଡ଼ିଶାରେ ବିଜେପି ସରକାର ହେବ, କରିବେ ତ ଆପଣମାନେ ଆଶୀର୍ବାଦ କରିବେ? ଓଡ଼ିଆ ଲୋକକୁ ମୁଖ୍ୟମନ୍ତ୍ରୀ ବନେଇବେ? ଓଡ଼ିଆ ପୁଅ କିମ୍ବା ଝିଅକୁ ମୁଖ୍ୟମନ୍ତ୍ରୀ ବନେଇବେ? ଆଶୀର୍ବାଦ ଗୋ ଉପରେ ରହିବ? ଗୋ ପୂର୍ଣ୍ଣିମା ପରେ ଆଶୀର୍ବାଦ ନହେଲେ, ମା କାକଟପୁରର ମାଙ୍କର ଆଶୀର୍ବାଦ ନହେଲେ କିଛି, ମା ମଙ୍ଗଳାଙ୍କ ଆଶୀର୍ବାଦ ନହେଲେ କିଛି ହବନି। କରିବ ଏ ମଙ୍ଗଳା ଭୂମି ଆଶୀର୍ବାଦ। ମୋର ଭଉଣୀ ପ୍ରଭାତୀ ପରିଡ଼ାଙ୍କୁ ଜିତାନ୍ତୁ, ଓଡ଼ିଶା ସରକାରରେ ନିମାପଡ଼ା ମନ୍ତ୍ରୀ ବାଲା ନିର୍ବାଚନ ମଣ୍ଡଳୀ ହବ। ଭାଇନା ମନ୍ତ୍ରୀ ଥିଲେ, ମୋ ଭଉଣୀ ବି ମନ୍ତ୍ରୀ ହବ, ମୁଁ ଜବାବ ଦେଇକି ଯାଉଛି। ଆଉ ଭାଇନା ଯେଉଁ କାମ ଆରମ୍ଭ କରିଥିଲେ, ସେ କାମକୁ ଭାଇନାଙ୍କ ଯୋଜନାରେ, ଆଉ ଭାଇନା ଆମର ଏଡ଼େ ବଡ଼ ନେତା, ପଳେଇଥିଲେ ମଝିରେ କୁଆଡ଼େ, ଠିକ ହେଲା, ପଳେଇଥିଲେ ଫେରେ ପଳାଇଲେ। ଭାଇନାଙ୍କୁ ଭାରତୀୟ ଜନତା ପାର୍ଟିରେ ଯୋଗ୍ୟ ସ୍ଥାନରେ ରଖିବାର ଜବାବ ମୁଁ ଦେଇକି ଯାଉଛି ଗୋପମାଟିରେ। ନିମାପଡ଼ା ଓଡ଼ିଶାରେ ଯେଉଁ ବିଜେପିର ପରିଚୟ କରିଥିଲା, ସେତେବେଳେ ଭାଇନା ଥିଲେ। ଇଏ ଯେଉଁ ଆମର ଭାଇଧରକୁ କିଏ ଜିତେଇଥିଲା? ଭାଇନା ତ ଜିତେଇଥିଲେ। ତ ଭାଇନା ବିନା କିଛି ହବନି ଏଠି। ଗୋଟେ ସଂଯୋଗ ଦେଖନ୍ତୁ, ଏ ଯେଉଁ କାମ ସବୁ କରାଏ କିଏ? କରୁ କରାଉ ଥାଏ ମୁହିଁ, ଆଉ ଏଗୁଡ଼ା କିଏ କହିବ କି? ଭାଇନା ଓ ମୋ ଭଉଣୀ, ମୋର ଭାଇ ସବୁ ଆଜି ଏକାଠି ହେଇଛନ୍ତି, ମୁଁ ବହୁତ ଆନନ୍ଦିତ। ଗୋପ ମୋ ପାଇଁ ଏକ ପବିତ୍ର ଭୂମି, ଯେଉଁ ଭୂମିରେ କୋଣାର୍କ ମନ୍ଦିର ପ୍ରତିରୂପ ତିଆରି ହେଇଥିଲା, ସେ ଭୂମି ଓଡ଼ିଶାକୁ ନୂଆ କରିବ, ଏକ ନମ୍ବର କରିବ ଓଡ଼ିଶାକୁ। ନରେନ୍ଦ୍ର ମୋଦିଙ୍କର ସହଯୋଗରେ ଓଡ଼ିଶାକୁ ଏକ ନମ୍ବର କରିବା, ନିମାପଡ଼ାକୁ ଏକ ଅଗ୍ରଣୀ ଅଞ୍ଚଳ ଭାବେ, କୃଷି ଭିତ୍ତିକ ଅର୍ଥନୀତିର, ପଶୁପାଳନର, ମତ୍ସ୍ୟଜୀବୀମାନଙ୍କର, ଗାଁ ଅର୍ଥନୀତିର ଏକ ନୂଆ ପେଣ୍ଠସ୍ଥଳ କରିବା, ଇଏ ପ୍ରତିଶ୍ରୁତି ଦେଇକି ଦାୟିତ୍ୱ ନେଇକି ମୁଁ ଏଠି ଯାଉଛି। ଆପଣ ସମସ୍ତଙ୍କର ସହଯୋଗ ଦରକାର, ସମସ୍ତଙ୍କର ଆଶୀର୍ବାଦ ଦରକାର। ରଣନୀତି ଆପଣଙ୍କୁ ଭାଇନା ଆପଣଙ୍କ ଆଗରେ ରଖିଛନ୍ତି, ରାତି ଶୋଇବାର ନାହିଁ, ଗୋଷ୍ଠୀ ବୈଠକ କରାଇ ଦେବାର ନାହିଁ, ଏ ଟଙ୍କାକୁ ବଣ୍ଟାଇ ଦେବାର ନାହିଁ, ଟଙ୍କାକୁ ଛଡ଼େଇକି ଗରିବଙ୍କ ଭିତରେ ବାଣ୍ଟିବାର ଯୋଜନା କରିବା ପାଇଁ ପଡ଼ିବ। ଗାଁର ଯୁବକମାନେ, ଗାଁର ମା ମାନେ, ଗାଁର ଗୁରୁଜନ ମାନେ ସଜାଗ ହେଇକି ରଖିବା ରହିବା ପାଇଁ ପଡ଼ିବ। ଇଏ ଯେଉଁମାନେ ଭାବୁଛନ୍ତି ଓଡ଼ିଶାକୁ ଭୁଲ ଲୁଣ୍ଠିତ କରିବେ, ଓଡ଼ିଶାକୁ ଲୁଟ୍ କରିବେ, ତାଙ୍କୁ ଜବାବ ଦେବାର ସମୟ ଆସିଛି। ନବୀନ ବାବୁଙ୍କ ପ୍ରତି ଅନେକ ଆମର ଶ୍ରଦ୍ଧା ଶୁଭେଚ୍ଛା ଅଛି, କିନ୍ତୁ ନବୀନ ବାବୁଙ୍କର ବ୍ୟକ୍ତିଗତ ସମ୍ପତ୍ତି ଓଡ଼ିଶାଟା ନୁହେଁ, ଓଡ଼ିଶାଟା ଓଡ଼ିଆ ଲୋକଙ୍କର, ଓଡ଼ିଆମାନଙ୍କର ଏଠି ଅଛି ଆଉ ଆଗକୁ ରହିବ। ଏ ନିବେଦନ କରିବାର ଆପଣମାନେ ସୁଯୋଗ ଦେଲେ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।